ତପସ୍ୟା ଭଗ୍ନ କରିବା ପାଇଁ ଯେତେବେଳେ ମୀନା ସୁନ୍ଦରୀ ରଥ ଉପରେ ଚାଲି ଆସିଲା ସୁନ୍ଦରୀ ନାୟିକା ସେ ବିଶ୍ୱାମିତ୍ରଙ୍କର ଆଗେ ଲକ୍ଷ୍ୟ ପଡ଼ିଥିଲା ଆପଣମାନେ ଆଜ୍ଞା ଜାଣିଥିବେ ଗୌତମଙ୍କର ନାରୀ ହେଉଛି ଆଜ୍ଞା ଅହଲ୍ୟା ଗୌତମ କଣ କରନ୍ତି ଅହଲ୍ୟା ମାରି ଦେଇ ତାଙ୍କର ପଞ୍ଚପ୍ରାଣକୁ ନିଜ କମଣ୍ଡଳରେ ରଖିଦେଇ ଯୋଗ ସାଧନ କରିବା ପାଇଁ ଚାଲି ଯାଇଛନ୍ତି ଅହଲ୍ୟାର ଶବଟା ପଡ଼ିକି ରହିଛି ଇନ୍ଦ୍ରଙ୍କ ହାତରେ ଆଜ୍ଞା ଅମୃତ ଅଛନ୍ତି ଇନ୍ଦ୍ର ଦେବତା ସେ କଲେ କଣ ଆଜ୍ଞା ଗୌତମଙ୍କର ଆଶ୍ରମରେ ଅହଲ୍ୟାକୁ ହରଣ କରିଥିଲେ ମାଇଧର ବାବୁ ଆମର ସାପେକ୍ଷ ତେଣୁ ବିଷୟ ଏ ଗୋଟେ ବିଷୟ ବହୁତ କଥା ରହିଲା ଆମର 35 ମୌଜା କମିଟି ତରଫରୁ ଆଦେଶ ଦିଆଗଲା ଯାତ୍ରା ସମୟ ଦିନ ବାନ୍ଧବ शरण रक्षण महा